ନମସ୍କାର, ଜୟ ଜଗନ୍ନାଥ। ମଧ୍ୟାହ୍ନର ଶୁଭକାମନା ସମସ୍ତଙ୍କୁ। 100 ଶବ୍ଦ ବିଶିଷ୍ଟ ଗଳ୍ପ ଶୃଙ୍ଖଳାର 20ତମ ଗଳ୍ପ ମୁଁ ଡକ୍ଟର ସମୀର କୁମାର ଭୋଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଗଳ୍ପଟିର ଶୀର୍ଷକ ଲୁଚିଥିବା ବେଦନା। ଉତ୍ସବ ପର୍ବରେ ମଦ ବିକ୍ରି ବୃଦ୍ଧି ପଛରେ ଲୁଚିଥିବା ସାମାଜିକ ଦୁର୍ଦ୍ଦଶା ବିଷୟରେ ମୋର ଏକ ଛୋଟ ଗଳ୍ପଟି। ଆସନ୍ତୁ ଶୁଣିବା ଗଳ୍ପ ଲୁଚିଥିବା ବେଦନା। ଶୁଣିଲଣି? ରିତୁ କହିଲା। ବଡ଼ ଦିନରୁ ନବବର୍ଷ ପହିଲା ପର୍ଯ୍ୟନ୍ତ ଆମ ସହରରେ 32 କୋଟି ଟଙ୍କାରେ 4 ଲକ୍ଷରୁ ଅଧିକ ଲିଟର ମଦ ବିକ୍ରି ହେଲା। ମୁଁ ନିଶ୍ୱାସ ଛାଡ଼ି କହିଲି, ଏହାକୁ ଆମେ ଉତ୍ସବ କହୁଛୁ। ପାଖରେ ବସିଥିବା ମାମୁଁ କହିଲେ, ହସ୍ପିଟାଲ ଗୁଡ଼ିକ ଲିଭର ସିରୋସିସ୍ରେ ପୀଡ଼ିତ ଥିବା ଯୁବକଙ୍କ ଭିଡ଼ରେ ଭରି ଯାଉଛି। ଅନେକ ସେମାନଙ୍କ ମଧ୍ୟରୁ ଅକାଳରେ ପ୍ରାଣ ହରାଉଛନ୍ତି। ରିତୁ କହିଲା, ତଥାପି ରାଜସ୍ୱ ବଢ଼ିଲା ବୋଲି ସରକାର ଡିଣ୍ଡିମ ପିଟୁଛି, ଖୁସି ମନାଉଛି, ଆଉ ଲୋକେ ଏହାକୁ ଆଡ଼ମ୍ବର ବୋଲି ଭାବୁଛନ୍ତି। ମୁଁ ଧୀର ସ୍ୱରରେ କହିଲି, କିନ୍ତୁ ଏହା ଯେ ଅନେକ ପରିବାର ଭାଙ୍ଗି ଦେଉଛି, ସେମାନଙ୍କ ଲୁହ କିଏ ପୋଛିବ? ନୀରବତା ଉତ୍ତର ଦେଲା। ଉତ୍ସବ ଶେଷ ହେଲେ ଆଲୋକ ଲିଭିଯାଏ, କିନ୍ତୁ ମଦର ଅନ୍ଧକାର ପରିବାରରୁ ଜୀବନକୁ ନୀରବରେ ଛିଡ଼ାଇ ନିଏ। ଏବେ ମଧ୍ୟ ଆମେ ନୀରବ ରହିବୁ କି? ଏ ପ୍ରଶ୍ନ ଆମମାନଙ୍କ ଭିତରେ। ଧନ୍ୟବାଦ।